ଆମେ ସମସ୍ତେ ଗଣିତ ପଢ଼ିଛେ, କିନ୍ତୁ କ'ଣ ଆମେ ତାର ପ୍ରକୃତ ଇତିହାସକୁ ଜାଣିଛେ? ଆସନ୍ତୁ, ଆଜି ଗଣିତର କିଛି ଲୁକ୍କାୟିତ ପୃଷ୍ଠ ଉଲ୍ଟାଇବା, ଯେଉଁଠି ଲୁଚି ରହିଛି ଆମ ଆଧୁନିକ ଟେକ୍ନୋଲୋଜିର ମୂଳଦୁଆ। ଆଜିକାଲିର ଡିଜିଟାଲ ଦୁନିଆର ମୂଳଦୁଆ ହେଉଛି ବାଇନାରୀ କୋଡ୍। କିନ୍ତୁ କେବେ ମନକୁ ଆସିଛି କି, ଏହି ଜିରୋ ଆଉ ୱାନ୍ର ଖେଳ, ଏଇଟା ପ୍ରକୃତରେ ଆରମ୍ଭ ହେଲା କେଉଁଠୁ? ଉତ୍ତରଟି ବୋଧହୁଏ ଆମକୁ ଆଶ୍ଚର୍ଯ୍ୟ କରିଦେବ। ଆମକୁ ସାଧାରଣତଃ ଜଣା ଯେ 1689 ମସିହାରେ ଜର୍ମାନ ଗଣିତଜ୍ଞ ଗଟଫ୍ରିଡ୍ ଲାଇବେନିଜ୍ ବାଇନାରୀ ସିଷ୍ଟମର ଆବିଷ୍କାର କରିଥିଲେ। କିନ୍ତୁ କଥାଟା ସେତିକିରେ ସରିନି। ପ୍ରକୃତ କାହାଣୀ ତାଠାରୁ ବି ପ୍ରାୟ 2000 ବର୍ଷ ପୁରୁଣା। ଆଉ ଏହାର ମୂଳଦୁଆ ପଡ଼ିଥିଲା ଆମ ପ୍ରାଚୀନ ଭାରତରେ, ଆଚାର୍ଯ୍ୟ ପିଙ୍ଗଳଙ୍କ ଦ୍ୱାରା। ତେବେ ଚାଲନ୍ତୁ, ଆମର ଏହି ଅନୁସନ୍ଧାନର ପ୍ରଥମ ଭାଗ ଆରମ୍ଭ କରିବା ଆଉ ଜାଣିବା ଏହି ପ୍ରଥମ କୋଡ୍ର ରହସ୍ୟ। ଆଚାର୍ଯ୍ୟ ପିଙ୍ଗଳ ତାଙ୍କର ଗୋଟିଏ ବହି ଲେଖିଥିଲେ, ଛନ୍ଦଶାସ୍ତ୍ର। ଏଥିରେ ସେ କବିତାର ଛନ୍ଦକୁ ବୁଝେଇବା ପାଇଁ ଦୁଇଟି ଶବ୍ଦ ବ୍ୟବହାର କରୁଥିଲେ, ଲଘୁ ମାନେ ହାଲୁକା ଆଉ ଗୁରୁ ମାନେ ଭାରୀ। ଠିକ୍ ଆଜିର ଜିରୋ ଆଉ ୱାନ୍ ଭଳି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହା ହିଁ ଥିଲା ଦୁନିଆର ପ୍ରଥମ ଜଣାଶୁଣା ବାଇନାରୀ ସିଷ୍ଟମ, ଏକ ପ୍ରକାରର ପ୍ରାଚୀନ ମୋର୍ସ କୋଡ୍ ଭଳି। ପିଙ୍ଗଳଙ୍କ ପରେ ଶତାବ୍ଦୀ ଶତାବ୍ଦୀ ବିତିଗଲା ଆଉ ତାପରେ ଭାରତୀୟ ଜ୍ଞାନର ଆକାଶରେ ଉଦୟ ହେଲେ ଆଉ ଜଣେ ମହାରଥୀ। ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ, ଯିଏ ତାଙ୍କ ସମୟର ପ୍ରଚଳିତ ଧାରଣାକୁ ଚ୍ୟାଲେଞ୍ଜ କରିଥିଲେ। ଏଇ ଦେଖନ୍ତୁ, ଏ ହେଉଛନ୍ତି ମହାନ ଆର୍ଯ୍ୟଭଟ୍ଟ। 476 ଖ୍ରୀଷ୍ଟାବ୍ଦରେ ଆଜିର ପାଟନା ପାଖରେ ତାଙ୍କର ଜନ୍ମ। ଗଣିତ ହେଉ କି ଆକାଶର ତାରା, ସବୁଥିରେ ତାଙ୍କର ଜ୍ଞାନ ଥିଲା ଅଗାଧ। ତାଙ୍କ ବହି ଆର୍ଯ୍ୟଭଟ୍ଟୀୟରେ ସେ ଗୋଟିଏ ବଢ଼ିଆ ଉଦାହରଣ ଦେଇଛନ୍ତି। ସେ ଲେଖିଛନ୍ତି, ଯେମିତି ନଈରେ ଯାଉଥିବା ଡଙ୍ଗାରେ ବସିଥିବା ଲୋକକୁ କୂଳର ଗଛ ପଛକୁ ଯିବା ଭଳି ଲାଗେ, ଠିକ୍ ସେମିତି ପୃଥିବୀରେ ଥିବା ଆମକୁ ଆକାଶର ସ୍ଥିର ତାରାମାନେ ଚଳପ୍ରଚଳ ହେବା ଭଳି ଲାଗନ୍ତି। ଏଇ କଥାରୁ କ'ଣ ଜଣାପଡ଼ୁଛି? ଜଣାପଡ଼ୁଛି ଯେ ସେ ଜାଣିଥିଲେ ପୃଥିବୀ ସ୍ଥିର ନୁହେଁ, ବରଂ ନିଜ ଅକ୍ଷରେ ଘୁରୁଛି। କଳ୍ପନା କରନ୍ତୁ, ସେ ସମୟରେ ଏଭଳି ଚିନ୍ତାଧାରା କେତେ ଆଗୁଆ ଥିଲା। ସେତେବେଳେ ଲୋକଙ୍କର ଗୋଟିଏ ଧାରଣା ଥିଲା। ସେମାନେ ଭାବୁଥିଲେ, ଗ୍ରହଣ କାହିଁକି ହୁଏ? କାରଣ ରାହୁ ଆଉ କେତୁ ନାମକ ଦୁଇଟି ରାକ୍ଷସ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗିଳି ଦିଅନ୍ତି। କିନ୍ତୁ ଆର୍ଯ୍ୟଭଟ୍ଟ ଏହି ଅନ୍ଧବିଶ୍ୱାସକୁ ଭାଙ୍ଗିଦେଲେ। ସେ ସିଧା ସିଧା ବିଜ୍ଞାନ କଥା କହିଲେ। ସେ ବୁଝାଇଲେ ଯେ ଗ୍ରହଣ ଆଉ କିଛି ନୁହେଁ, କେବଳ ଛାଇର ଖେଳ। ଚନ୍ଦ୍ରଗ୍ରହଣ ବେଳେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ ଆଉ ସୂର୍ଯ୍ୟପରାଗ ବେଳେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ। କେତେ ସରଳ ଆଉ ସଠିକ୍ ବ୍ୟାଖ୍ୟା! ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା, ପାଇର ମୂଲ୍ୟ। ଆର୍ଯ୍ୟଭଟ୍ଟ ଏହାର ମୂଲ୍ୟ ବାହାର କରିଥିଲେ 3.1416। ଏହା ଏତେ ସଠିକ୍ ଥିଲେ ଯେ ଆଜି ବି ଆମେ ଏହାର ଆଖପାଖ ମୂଲ୍ୟ ବ୍ୟବହାର କରୁ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସେ ଏହି ମୂଲ୍ୟକୁ ଆସନ୍ନ ବୋଲି କହିଥିଲେ, ଯାହାର ଅର୍ଥ ପାଖାପାଖି। ଏଥିରୁ ଲାଗେ ଯେ ସେ ବୋଧହୁଏ ଜାଣିଥିଲେ ଯେ ପାଇର ପ୍ରକୃତ ମୂଲ୍ୟ କେବେ ଶେଷ ହୁଏନି। ଏହା ଏକ ଅପରିମେୟ ସଂଖ୍ୟା। ଆର୍ଯ୍ୟଭଟ୍ଟଙ୍କ ପରେ ଆମ କାହାଣୀରେ ଆସୁଛନ୍ତି ଆଉ ଜଣେ ମହାନ ଗଣିତଜ୍ଞ, ବ୍ରହ୍ମଗୁପ୍ତ। ଆଉ ସେ ଯେଉଁ ଜିନିଷ ଉପରେ କାମ କରିଥିଲେ, ତାହା ସେତେବେଳେ ସାରା ଦୁନିଆ ପାଇଁ ଏକ ପହେଳି ଥିଲା। ଆଉ ସେଇଟା ହେଉଛି ଶୂନ। ତାଙ୍କ ପୂର୍ବରୁ ଶୂନକୁ କେବଳ ଗୋଟେ ଖାଲି ଜାଗା ବୋଲି ଭାବାଯାଉଥିଲା। କିନ୍ତୁ ବ୍ରହ୍ମଗୁପ୍ତ ହିଁ ପ୍ରଥମେ କହିଲେ ଯେ ଶୂନ ଗୋଟିଏ ସଂଖ୍ୟା ଆଉ ତାର ନିଜର ନିୟମ ଅଛି। ଯେମିତିକି କୌଣସି ଋଣରୁ ଶୂନ ବାଦ ଗଲେ ତାହା ଋଣ ହିଁ ରହେ। ଏହା ଗଣିତ ଇତିହାସରେ ଏକ ବହୁତ ବଡ଼ ପଦକ୍ଷେପ ଥିଲା। ଏତିକିରେ କଥା ସରିନି। ଆମେ ଯେଉଁ ନେଗେଟିଭ୍ ନମ୍ବର କଥା କହୁଛେ, ତାର ନିୟମ ବି ସେ ପ୍ରଥମେ ଦେଇଥିଲେ। ସେ ଗୋଟିଏ ବଢ଼ିଆ ଉଦାହରଣ ଦେଇଥିଲେ। ଧନାତ୍ମକ ସଂଖ୍ୟା ହେଉଛି ସମ୍ପତ୍ତି ଆଉ ଋଣାତ୍ମକ ସଂଖ୍ୟା ହେଉଛି ଋଣ। ଏହି ସରଳ ଧାରଣା ଦ୍ୱାରା ସେ ଗଣିତର ଏକ ଜଟିଳ ସମସ୍ୟାର ସମାଧାନ କରିଦେଇଥିଲେ। ତେବେ ଏତେ ସବୁ ମହାନ ଆବିଷ୍କାର ତ ଭାରତରେ ହେଲା, କିନ୍ତୁ ଏହା ସାରା ଦୁନିଆରେ ପହଞ୍ଚିଲା କେମିତି? ଚାଲନ୍ତୁ ଦେଖିବା ଏହି ଜ୍ଞାନର ବିଶ୍ୱଯାତ୍ରା କିପରି ଥିଲା। ଦେଖନ୍ତୁ, ଏହି ଯାତ୍ରା ବହୁତ ଲମ୍ବା ଥିଲା। ପ୍ରଥମେ ପ୍ରାଚୀନ ଭାରତରେ ଏହାର ମୂଳଦୁଆ ପଡ଼ିଲା। ତାପରେ ପ୍ରାୟ 820 ଖ୍ରୀଷ୍ଟାବ୍ଦରେ ଅଲ୍ ଖ୍ୱାରିଜମିଙ୍କ ଭଳି ଆରବ ପଣ୍ଡିତମାନେ ଏହାକୁ ଆରବୀ ଭାଷାରେ ଅନୁବାଦ କଲେ। ସେଠାରୁ ଏହି ଜ୍ଞାନ ଇସଲାମିକ୍ ସ୍ପେନ୍ ଦେଇ ୟୁରୋପରେ ପହଞ୍ଚିଲା ଆଉ ଶେଷରେ ଲାଟିନ୍ ଭାଷାରେ ଅନୁବାଦ ହୋଇ ସାରା ୟୁରୋପରେ ବ୍ୟାପିଗଲା। ଆଚ୍ଛା, ଏସବୁ ତ ଥିଲା ଇତିହାସ। କିନ୍ତୁ ଆଜିର ଦୁନିଆରେ ଏହାର ପ୍ରଭାବ କ'ଣ, ଏହାର ଐତିହ୍ୟ କେତେ ଗଭୀର, ଆସନ୍ତୁ ଦେଖିବା। ଆମେ ସମସ୍ତେ ସ୍କୁଲରେ ତ୍ରିକୋଣମିତିରେ ସାଇନ୍ ପଢ଼ିଛେ। କିନ୍ତୁ ଏହି ଶବ୍ଦଟି ଆସିଲା କେଉଁଠୁ? ଏହାର କାହାଣୀ ବହୁତ ମଜାଦାର। ଆର୍ଯ୍ୟଭଟ୍ଟ ଏକ ସଂସ୍କୃତ ଶବ୍ଦ ବ୍ୟବହାର କରିଥିଲେ, ଯା। ଯେତେବେଳେ ଆରବୀମାନେ ଏହାକୁ ଅନୁବାଦ କଲେ, ଏହା ହୋଇଗଲା ଯିବା। ବହୁ ବର୍ଷ ପରେ ଜଣେ ୟୁରୋପୀୟ ଅନୁବାଦକ ଏହାକୁ ଭୁଲରେ ଜାଇବ ବୋଲି ପଢ଼ିଲେ, ଯାହାର ଆରବୀରେ ଅର୍ଥ ହେଉଛି ପକେଟ୍ ବା ଭାଙ୍ଗ। ତେଣୁ ସେ ଏହାକୁ ଲାଟିନରେ ସେହି ଅର୍ଥ ଥିବା ଶବ୍ଦ ସାଇନସ୍ରେ ଅନୁବାଦ କରିଦେଲେ। ଆଉ ସେଇଠୁ ଆସିଲା ଆମର ଆଧୁନିକ ସାଇନ୍ସ। ଆଉ ଆଜି ବି ଆମେ ଏହି ମହାନ ଐତିହ୍ୟକୁ ଭୁଲିନାହୁଁ। 1975ରେ ଯେତେବେଳେ ଭାରତ ନିଜର ପ୍ରଥମ ସ୍ୟାଟେଲାଇଟ୍ ମହାକାଶକୁ ପଠାଇଲା, ତାର ନାଁ ଏହି ମହାନ ବୈଜ୍ଞାନିକଙ୍କ ସମ୍ମାନରେ ଆର୍ଯ୍ୟଭଟ୍ଟ ରଖାଗଲା। ଏହା ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ତେବେ ଏହି ସବୁ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ବିଜ୍ଞାନ ବା ଜ୍ଞାନ କୌଣସି ଗୋଟିଏ ଦେଶ ବା ଜାତିର ନୁହେଁ। ଏହି ମହାନ ବ୍ୟକ୍ତିମାନେ ପ୍ରମାଣ କରିଦେଇଛନ୍ତି ଯେ ବିଜ୍ଞାନର ଇତିହାସ ହେଉଛି ଏକ ବିଶ୍ୱସ୍ତରୀୟ ଆଦାନପ୍ରଦାନର କାହାଣୀ। ଏହି କାହାଣୀ ଶେଷରେ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଆମେ ତ କେବଳ ଦୁଇ ତିନି ଜଣଙ୍କ ବିଷୟରେ ଜାଣିଲେ। ଇତିହାସର ପୃଷ୍ଠ ତଳେ ଆହୁରି କେତେ ଯେ ଏମିତି ଲୁକ୍କାୟିତ କାହାଣୀ ଆଉ ଭୁଲାବିସରା ନାୟକମାନେ ଲୁଚି ରହିଛନ୍ତି, ଯେଉଁମାନେ ଆବିଷ୍କାର ହେବାକୁ ଅପେକ୍ଷା କରିଛନ୍ତି।